ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବିଭାଗର ଅନ୍ୟାୟ ବିରୁଦ୍ଧରେ ଆମରଣ ଅନଶନରେ ବସିଲେ ଡ୍ରାଇଭର କୁମାର ସାହୁ। ସ୍ୱେଚ୍ଛାକୃତ ଅବସର ନିମନ୍ତେ 25/5/2022 ତାରିଖରେ ଜୟପୁର ଡିଟିଏମ୍ ନିକଟରେ ଆବେଦନ କରିବା ସତ୍ତ୍ୱେ ପୁଣି 26/5/22 ତାରିଖରେ ନୂଆପଡ଼ାକୁ ବଦଳି କରିବା ବିରୁଦ୍ଧରେ ଆମରଣ ଅନଶନରେ ବସିଛନ୍ତି। ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ବଦଳି ଆଦେଶକୁ ସ୍ଥଗିତ କରାଯାଇ ପୁନର୍ବାର ଜୟପୁରରେ କାର୍ଯ୍ୟରେ ଯୋଗଦେବା ପାଇଁ ଅନୁମତି ଦିଆଯାଉ ଏବଂ ବକେୟା ଦରମା ଦିଆଯାଉ ଆଦି ଦାବିରେ ସରକାରୀ ବସ୍ଷ୍ଟାଣ୍ଡରେ ଧାରଣାରେ ବସିଛନ୍ତି। ମୋତେ ଟ୍ରାନ୍ସଫର୍ କରାଯାଇଛି ନୂଆପଡ଼ା 26/5/2022। ତେଣୁକରି ମୁଁ ସେ ସବୁ ମିଶିଲି ଡିଏମ୍ କରୁଥିଲି ସବୁ ପଠେଇବି କିଛି ହେଲା ନାହିଁ 3 ମାସ। ତେଣୁକରି ମୁଁ ହ୍ୟାଣ୍ଡ ସାଇଜ୍ କରି ବସିଛି ଆଉ କ'ଣ କରେ ଆମର ଅନୁଷ୍ଠାନ ପକେଇ ବସିଛି ଆଉ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ୍ ଟିଭି।